ନମସ୍କାର, ମୁଁ ତିଳୋତ୍ତମା ପୃଷ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ନାରୀ ଅବଳା କି ଦୁର୍ବଳା ନୁହେଁ। ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏହି ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେହେତୁ ମୁଁ ବାହାଘର ପାଇଁ ମୋ ଭଉଣୀର ଗାଁକୁ ଆସିଛି, ମୁଁ ଆପଣମାନଙ୍କୁ ଗୁରୁବାର ଠାରୁ ଭିଡ଼ିଓ ଛାଡ଼ି ପାରୁନି। ତେଣୁକରି ଆପଣଙ୍କ ପାଖେ କ୍ଷମା ପ୍ରାର୍ଥନା କରୁଛି। ଆପଣଙ୍କର ଭଲ ପାଇବା, ସ୍ନେହ, ସହାନୁଭୂତି ଆଜି ମୋତେ ଏଇ ଜାଗାରେ ପହଞ୍ଚିଛି ଆଉ ଗୋଟେ ପରିଚୟ ସୃଷ୍ଟି କରିବାରେ ମୁଁ ସକ୍ଷମ ହେଇପାରିଛି ବୋଲି ମୁଁ ଭାବୁଛି। ତେଣୁକରି ମୁଁ ଯେ ଆଜି ବହୁତ କଷ୍ଟରେ ବାରିପଟକୁ ଆସିକି ଏ ଭିଡ଼ିଓଟି ମୁଁ, ଯେହେତୁ ମହିଳା ଦିବସ ଅଛି, ବାରିପଟକୁ ଆସି ଭିଡ଼ିଓଟି କରୁଛି। ତେଣୁକରି ଆଜି ହେଉଛି ଯୋଉ ମହିଳା ଦିବସ, ଗୋଟେ ମହିଳା ପାଇଁ ଦିବସ ନୁହେଁ ତ, ଏଇଟା ଗୋଟେ ମହିଳାଙ୍କୁ ସମ୍ମାନ ଦେବାର ଅବସର। ମହିଳା ଜଣେ ମଣିଷ ନୁହଁ, ସେ ସ୍ନେହ, ତ୍ୟାଗ ଆଉ ସହନଶୀଳତାର ପ୍ରତୀକ। ଜଣେ ମା ଭାବରେ ସେ ସନ୍ତାନକୁ ସଠିକ ପଥ ଦେଖାନ୍ତି। ଜଣେ ଝିଅ ଭାବରେ ପରିବାରର ଗୌରବ ବଢ଼ାନ୍ତି। ଜଣେ ଭଉଣୀ ଭାବରେ ସ୍ନେହର ବନ୍ଧନରେ ସେ ବାନ୍ଧି ଦେଇଥାନ୍ତି। ମହିଳା କେବେ ଅବଳା, ଦୁର୍ବଳା ହେଇପାରେନି। ସେ ବାତ୍ସଲ୍ୟରେ ମାତା, ସହିବାରେ ବସୁମାତା, ସ୍ନେହରେ ଭଗ୍ନୀ, ପରାମର୍ଶରେ ମନ୍ତ୍ରୀ ଆଉ ଧର୍ମ କାର୍ଯ୍ୟରେ ସହଧର୍ମିଣୀ। ଆସନ୍ତୁ, ଏହି ମହିଳା ଦିବସ ଏକ ଦିବସ ନୁହେଁ, ଏହା ମହିଳାମାନଙ୍କୁ ସମ୍ମାନ ଦେବାର ଏକ ଅବସର। ଏହି ମହିଳା ଦିବସରେ ଆମେ ମହିଳାମାନଙ୍କୁ ସମ୍ମାନ ଦେବା। ଘର ଭିତରେ ଯେହେତୁ ନେଟ୍ ପାଉନି, ସେଥିପାଇଁ ମୁଁ ବହୁତ କଷ୍ଟରେ ବାରିପଟକୁ ଆସି ନେଟ୍ କରୁଛି। ରହୁଛି, ଆପଣମାନଙ୍କୁ ଏଇ ମହିଳା ଦିବସରେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ନମସ୍କାର, ଜୟ ଜଗନ୍ନାଥ।